ରୋଗୀଙ୍କ ଜୀବନ ସହ ଖେଳ, ପୁଣି ନକଲି ଔଷଧ ଭୟ। ରାଜ୍ୟରେ ନକଲି ଔଷଧର ସ୍ଥିତି ଆହୁରି ସଙ୍ଗୀନ। ଔଷଧ ରୋକିବାରେ ତତ୍ପରତା ଦେଖାଉନାହାନ୍ତି ବିଭାଗୀୟ ଅଧିକାରୀ। ନା କୌଣସି ଜରୁରୀ ବୈଠକ ବସୁଛି, ନା ରଣନୀତି ପ୍ରସ୍ତୁତ ହେଉଛି, ପୁଣି ନକଲି ଔଷଧର ଭୟ। ରାଜ୍ୟରେ ନକଲି ଔଷଧର ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଛି। ନକଲି ବଟିକା ହେଉ କି କପ୍ ସିରପ, କେଉଁଥିରୁ ନିସ୍ତାର ନାହିଁ। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ପାଇଁ ଓଡ଼ିଶାରେ ବେଧଡ଼କ ହେଉଛି ନକଲି ଔଷଧ ବିକ୍ରି। ପଶ୍ଚିମ ଓଡ଼ିଶା ଦେଇ ଅନେକ ନକଲି ଔଷଧ ରାଜ୍ୟରେ ପ୍ରବେଶ କରୁଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଚୁପ୍ ବସିଛନ୍ତି। ବିଭାଗୀୟ ଅଧିକାରୀ ହୁଅନ୍ତୁ କି ବରିଷ୍ଠ ଅଧିକାରୀ, କେହି ମଧ୍ୟ ନକଲି ଔଷଧ ରୋକିବାରେ ତତ୍ପରତା ଦେଖାଉନାହାନ୍ତି। ନା କୌଣସି ଜରୁରୀ ବୈଠକ ବସୁଛି, ନା ରଣନୀତି ପ୍ରସ୍ତୁତ ହେଉଛି। ବର୍ଷ ବର୍ଷ ଧରି ରାଜ୍ୟରେ ବିକ୍ରି ହେଉଛି ନକଲି ମେଡିସିନ। ଗତ ତିନି ମାସ ତଳେ ଟ୍ୱିନ୍ ସିଟିରେ ନକଲି ଟେଲମା ଫର୍ଟି ଚିହ୍ନଟକୁ ନେଇ ରାଜ୍ୟବ୍ୟାପୀ ହଇଚଇ ସୃଷ୍ଟି ହୋଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବା ସହ ଓଡ଼ିଶା ପୋଲିସ ବିହାର ଯାଇ ନକଲି ଔଷଧ ଯୋଗାଇଥିବା ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ହେଲେ ଏହି ନକଲି ଔଷଧର ଭୟ ପୁଣି ଡରାଇବାକୁ ଆରମ୍ଭ କଲାଣି। କଟକର ସମ୍ପୃକ୍ତ ହୋଲସେଲର ଓ ସପ୍ଲାୟରଙ୍କ ଜରିଆରେ କେବଳ ଉଚ୍ଚ ରକ୍ତଚାପ ନୁହେଁ, ଏକାଧିକ ନକଲି ଔଷଧ ଯୋଗାଣ ହୋଇଥିବା ନଜରକୁ ଆସିଲାଣି। କ୍ଲାଭମ୍ 625 ହେଉଛି ଏହାର ଆଉ ଏକ ଉଦାହରଣ। ଏହା ନକଲି କି ନୁହେଁ ତାହା ତ ଜଣାପଡ଼ିନି, କିନ୍ତୁ ଏହାର ବାରକୋଡିଂ ଏବଂ ବ୍ୟାଚ୍ ନମ୍ବରକୁ ନେଇ ଏହା ନକଲି ବୋଲି ସନ୍ଦେହ କରାଯାଉଛି। ଆଉ ଏଭଳି କେତେ ପ୍ରକାର ଔଷଧ ଓଡ଼ିଶାକୁ ଆସିଛି ତାହା ବିଷୟରେ ଖୋଲତାଡ଼ ଚାଲିଛି। ସେପଟେ କେବଳ ଟ୍ୱିନ୍ ସିଟି ନୁହେଁ, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଜଗତସିଂହପୁର, ବଲାଙ୍ଗୀର, ପୁରୀରୁ ପ୍ୟାନ୍ 40, ପ୍ୟାନ୍ ଡି, ମେଣ୍ଟର ଏଲ୍ସି, ଜିରୋଡଲ୍ ଭଳି ନକଲି ଔଷଧ ନେଇ ଚିଠି ଜାରି ହୋଇଛି। ବାରଣାସୀର ଏକ ସଂସ୍ଥା ଏହି ଔଷଧ ଓଡ଼ିଶାକୁ ପଠାଇଥିବା ଜଣାପଡ଼ିଥିଲା। ହେଲେ ସେହି ସଂସ୍ଥା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ଅସ୍ପଷ୍ଟ ରହିଛି। ସମ୍ପୃକ୍ତ ଜିଲ୍ଲାର ଡିଆଇମାନେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ତାକୁ ନେଇ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।